5000 ଟଙ୍କା ଏବଂ ତୃତୀୟ କିସ୍ତି 5000 ଟଙ୍କା। ସେମାନଙ୍କୁ ଖୁବ୍ ଶୀଘ୍ର ମିଳିବ ଚତୁର୍ଥ କିସ୍ତି ଟଙ୍କା। ଏ ନେଇ ଆସିଲା ଖୁସି ଖବର। ଏହା ସହ ଶ୍ରୀମତୀ ପ୍ରଭାତୀ ପରିଡ଼ା ଆଣିଛନ୍ତି ସୁଭଦ୍ରା ଯୋଜନାରେ କିଛି ନୂଆ ନିୟମ। ଯେଉଁମାନେ ଭୁଲ କରିବେ, ସେମାନଙ୍କର ନାମକୁ କାଟି ଦିଆଯିବ, ଆଉ ମିଳିବନି ସୁଭଦ୍ରା ଟଙ୍କା। ଯେଉଁ ମହିଳାମାନେ ପ୍ରଥମ କିସ୍ତିରେ ପାଇଛନ୍ତି 5000 ଟଙ୍କା ଏବଂ ଦ୍ୱିତୀୟ ଓ ତୃତୀୟ କିସ୍ତି ଟଙ୍କା ପାଇନାହାନ୍ତି, ନାମ କଟିଯାଇଛି, ଯଦି ଆପଣ ଅଭିଯୋଗ କରୁଛନ୍ତି, ତାହେଲେ ଏକା ସହ ମିଳିବ 15,000 ଟଙ୍କା। ଦ୍ୱିତୀୟ କିସ୍ତି ପାଇଁ 5000, ତୃତୀୟ କିସ୍ତି ପାଇଁ 5000 ଏବଂ ଚତୁର୍ଥ କିସ୍ତିରେ 5000 ଟଙ୍କା। ଠିକ୍ ସେହିପରି ଯେଉଁ ମହିଳାମାନେ ପ୍ରଥମ ଓ ଦ୍ୱିତୀୟ କିସ୍ତି ଟଙ୍କା ପାଇଥିଲେ, ତୃତୀୟ କିସ୍ତି ଟଙ୍କା ପାଇନାହାନ୍ତି, ନାମ କଟିଥିଲେ କରିଛନ୍ତି ଅଭିଯୋଗ, ସେମାନଙ୍କୁ ମିଳିବ 10,000 ଟଙ୍କା। ତୃତୀୟ କିସ୍ତି 5000 ଓ ଚତୁର୍ଥ କିସ୍ତି ପାଇଁ 5000 ଟଙ୍କା। ଏବଂ ଯେଉଁ ମହିଳାମାନେ ପ୍ରଥମ କିସ୍ତିରେ 5000 ଟଙ୍କା, ଦ୍ୱିତୀୟ କିସ୍ତିରେ 5000 ଟଙ୍କା ଏବଂ ତୃତୀୟ କିସ୍ତିରେ 5000 ଟଙ୍କା ପାଇଛନ୍ତି, ପୁଣି ଚତୁର୍ଥ କିସ୍ତିରେ ମିଳିବ 5000 ଟଙ୍କା। ଜାଣନ୍ତୁ, କ'ଣ ଭୁଲ କଲେ ମିଳିବନି ଟଙ୍କା, କ'ଣ କଲେ ଆପଣଙ୍କ ନାମ କଟିବ? ଯଦି ଆପଣମାନେ 1500ରୁ 18,000 ଟଙ୍କା କିମ୍ବା ତା'ଠାରୁ ଅଧିକା ପେନ୍ସନ୍ କିମ୍ବା ଛାତ୍ରୀବୃତ୍ତି ପାଇଛନ୍ତି, ତାହେଲେ ଆପଣଙ୍କ ନାମ କଟିବ। ଯଦି ଆପଣ ଚାରିଚକିଆ ଯାନ କିଣୁଛନ୍ତି, ଟ୍ରାକ୍ଟର, ମିନି ଟ୍ରକ୍ ଏସବୁ କିଣୁଛନ୍ତି, ତାହେଲେ କଟିବ ଆପଣଙ୍କର ନାମ। ଯଦି ଆପଣ ଆୟକର ଦେଉଛନ୍ତି, ତାହେଲେ ସୁଭଦ୍ରା ଯୋଜନାରୁ କଟିବ ଆପଣଙ୍କର ନାମ। ଏଥିସହ ଯଦି ଆପଣ ଧାନ ବିକ୍ରି ପଞ୍ଜୀକରଣ କିମ୍ବା କୃଷକ ଭାବେ ପଞ୍ଜୀକରଣ କରିଛନ୍ତି, ତାହେଲେ ଆପଣ ମଧ୍ୟ ପାଇବେନି ସୁଭଦ୍ରା ଟଙ୍କା। ଶ୍ରୀମତୀ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କଲେ ବଡ଼ ଘୋଷଣା। ଆସନ୍ତା ମହିଳା ଦିବସ ମାର୍ଚ୍ଚ 8 ତାରିଖରେ ମିଳିବ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ଟଙ୍କା। ଯୋଗ୍ୟ ମହିଳାମାନଙ୍କୁ ବ୍ୟାଙ୍କ ଖାତାକୁ ସିଧାସଳଖ ଆସିବ 5000 ଟଙ୍କା। ସୁଭଦ୍ରା ଯୋଜନାରେ ଏପର୍ଯ୍ୟନ୍ତ ତିନୋଟି କିସ୍ତିର ଟଙ୍କା